ଆଜ୍ଞା ଆପଣ କଣ ପାଇଁ ଆସିଥିଲେ ଏଠି? ଆଜ୍ଞା ଧାନ ଆଣିଛୁ ବିକ୍ରି କରିତେ ସେ 5 କିଲୋ ଜାଗାରେ 6 କିଲୋ କହୁଛନ୍ତି ସେ 6 କିଲୋ ଜାଗାରେ ଆମେ କି ଦେବୁ ଆଗରୁ ତ 2-3 ପାଳି ହେଲା 5 କିଲୋ ଲେଖା କାଟିଲେ ଆଜ୍ଞା ଆଜି ତ କହୁଛନ୍ତି ଯେ 6 କିଲୋ କାଟିବା। ଆଜ୍ଞା ଆରେ ଧାନ ତ କହିଲେ ଇଏ କରିବୁ ଉଡେଇକି ଆଣ ଇଏ କରି ଆଣ ସବୁ ଆମେ କରିଛୁ। ହଁ ଯଦି ସାର୍ 6 କେଜି କହିଲେ କଣ ପାଇଁ ଦେବେ ନାଇଁ ନା କଣ ଅସୁବିଧା ଅଛି କି? ଅସୁବିଧା କହିଲେ ଆମେ ଉଡେଇ ଉଡା କରି ସବୁ ଆଣିକି ଦେଇଛୁ ତଥାପି ସବୁ ଜିନିଷ ଭଲ ଅଛି। ଆଜ୍ଞା ତଥାପି ସେମାନେ କହୁଛନ୍ତି 6 କେଜି ନହେଲେ ତମେ ଦେବ ଯଦି ଦିଅ ନହେଲେ ନାହିଁ ସବୁ ପଳେଇ ଗଲେ ଆମେ ଏଠି ଜଗିଛୁ ଆଉ ଜଗିବା ରାତି ସାରା ଜଗିବେ ନା କଣ? କିସ କରିବା ଧାନ ଆଣିଛୁ ମାନେ ଆଉ କିସ କରିବା। ଆଜ୍ଞା କଣ ପାଇଁ ଆସିଛ ଭାଇ? ଆଜି ତ ଆମର ଡେଟ୍ ଥିଲା ଧାନ ପଡ଼ିବ ବୋଲି ଆମେ ଧାନ ନେଇକି ଆସିଲେ। ଆଜ୍ଞା ଧାନ ନେଇକି ଆସିଲା ପରେ ଆମେ ଦୁଇ ପାଳି ଦେଖିଲୁ ଯେ ପର କୁଇଣ୍ଟାଲେ 5 କେଜି ଲେଖା କାଟୁଥିଲେ। ଆଜ୍ଞା କଣ ପାଇଁ କାଟୁଥିଲେ? ଆମର କିଛି ଧାନରେ ମଳି ଧୂଳି ସେ ଅଗାଡ଼ି ଅଂଶ କିଛି ରହୁଥିଲା ଯାହାଫଳରେ ଆମେ ସେଇଟାକୁ 5 କେଜିଟାକୁ ଆମେ ମାନୁଥିଲୁ। ହଁ ଚାଷୀ ଠିକ୍ ହିସାବରେ ଆମେ ଅଛି, ହଁ ଯାହା ହଉ ଧାନଟା ଆମର ବିକ୍ରି ହେଇଯାଉ ବୋଲି ହଁ ଆମେ କହୁଥିଲୁ। ହଁ ଆମେ ଭାବିଲୁ ଯେ ଦୁଇ ପାଳି କଣ୍ଟିନ୍ୟୁ 5 କେଜି ଲେଖା କାଟି ଆସିଲେଣି ଆମର ଯେତେବେଳେ ଧାନ ପଡ଼ିବ ଆମର ବି 5 କେଜି ଲେଖା କାଟିଲେ ବି ଆମେ ଖୁସି। ଆଜ୍ଞା କିନ୍ତୁ ଯେତେବେଳେ ଆଜି ଆମେ ଧାନ ହଠାତ୍ ଆଣିକି ମଣ୍ଡିରେ ପକେଇ ସାରିଲା ପରେ ତାପରେ ଆମର ସିରିଏଲ୍ କଲୁ ଟୋକୁନି ହିସାବରେ ସବୁ କଣ୍ଡିସନ୍ ଫାଇନାଲ୍ ହେଇଗଲା। ଫାଇନାଲ୍ ହେଲା ପରେ କହୁଛନ୍ତି ଯେ 6 କେଜି ଲେଖା କାଟିବେ। ମୁଁ କହିଲି 6 କେଜି କେମିତି କାଟିବା? ଆଉ ଆଜ୍ଞା 2 ପାଳି ତ 5 କେଜି ଲେଖା କାଟି ସାରିଲେଣି ଆମ ବେଳକୁ କାହିଁକି 6 କେଜି କାଟିବେ? ଆଜ୍ଞା ତାପରେ ଆମେ ସମସ୍ତେ କମ୍ପ୍ଲେନ୍ କଲୁ ଯଦି 5 କେଜି ଲେଖା କାଟିବେ ତାହେଲେ ଧାନ ଆମର ବିକ୍ରି କରିଦେବା। ଆଉ ଯଦି 6 କେଜି କରିବେ ତାହେଲେ ଆମେ ଧାନ ଉଠାଇବା ପାଇଁ ଦେବାନି। ଯାହାଫଳରେ କି ଏଇ ଘଟଣା ଯୋଗୁଁ ସବୁ ଏଆଡ଼େ ସିଆଡ଼େ ପଳେଇଲେ ସେ MD ବି ପଳେଇଲେ ମିଲର ବି ପଳେଇଲା ଗାଡ଼ି ଛିଡ଼ା ହେଇଛି ଆଉ ସବୁ ଧାନ ଦେଖନ୍ତୁ ଏହା ସବୁ ପଡ଼ିକି ରହିଛି। ଆଉ ରାତିରେ ଜଗିବ କିଏ ସେଇଟା ବି ଭାରି ଟେନସନ୍। ଖାଲି ଡାକି ଦେଉଛନ୍ତି ଧାନ ହଁ ଆପଣଙ୍କର କାଲି ଧାନ ପଡ଼ିବ ଦେଖିଲା ବେଳକୁ ଆମେ ଆଣି ଆସୁଛୁ ଯାହାଫଳରେ କି ଲୋକଙ୍କୁ ସାଧାରଣ ଲୋକଙ୍କୁ ହଇରାଣରେ ପକାଉଛନ୍ତି। ଆଜ୍ଞା ଆଜ୍ଞା ଏସବୁ ରିକ୍ସ ନେବ ଏଇଟା କିଏ? ଏଇଟା ଆଜ୍ଞା ଆପଣ କୋଉ ମିଲର ଆସିଥିଲା କି? ଆମର ଏଇଟା ସାର୍ ଚନ୍ଦ୍ରିକା ମିଲର ଆସିଥିଲା। ଆଜ୍ଞା ଆଜ୍ଞା ଧନ୍ୟବାଦ ସାର୍। ଓକେ ଓକେ।